ଇତିହାସ ସାକ୍ଷୀ ଅଛି ଯେ ଚତୁର୍ଦ୍ଧା ବିଗ୍ରହ ଯେତେବେଳେ ପୁରୀରେ ପୂଜା ପାଉଥିଲେ, କିନ୍ତୁ ତାଙ୍କୁ ମୋଗଲ ଗଳ ହେତୁ ବିଭିନ୍ନ ଜାଗାରେ ତାଙ୍କୁ ଲୁକା ହେଇଥିଲା। ଏଇଟା ବାଘପାଲିର ଗୋଟେ ଜାଗା ଯେନ୍ଠାନେ କୁହା ହେଉଛି ଯେ ପାତାଳୀ ହେବାର ପୂର୍ବରୁ ସେ ଆସିକିରି ଇଠାନେ ଏଇ ଆସ୍ଥାନରେ ପୂଜା ପାଇଥିଲେ 45 ବର୍ଷ। ତାରପରେ ପାତାଳୀ ଶ୍ରୀକ୍ଷେତ୍ର କୋଟସମଲେଇ ଠାନେ ସେ ଗୁମ୍ଫାରେ ତାଙ୍କୁ 99 ବର୍ଷ ରଖା ହେଇଥିଲା। ସେଟା ଗଜପତି ଶୋଭନଦେବଙ୍କର 2 ଅଙ୍କରୁ ଯଯାତି କେଶରୀଙ୍କର 11 ଅଙ୍କ ତକ ଏଠାନେ ଗୋପ୍ୟ ରହିଥିଲେ, ପାତାଳୀ ହେଇଥିଲେ। ବହୁତ ଦିନ ପରେ ଏ ଗୁମ୍ଫା ଏନ୍ତା ଗୋପ୍ୟ ହେଇକି ରହିଲା, କିନ୍ତୁ ସେନର ସ୍ଥାନୀୟ ବାସିନ୍ଦାମାନେ ସେଟାକେ ଗୁମ୍ଫାକେ ଆବିଷ୍କାର କଲେ ଆଉ ସେଟାକେ ଧୀରେ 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 ପ୍ରତିଷ୍ଠାକେ ଆଣିଲେ। ଯେତେବେଳେ କୋଟସମଲେଇର ଇ ଜାଗାକେ ସଦାଶିବ ରଥ ଶର୍ମା ଆସିକରି ପହଞ୍ଚିଲେ, ଇତାର ମାହାତ୍ମ୍ୟ ବହୁତ ବଢ଼ିଗଲା। ସେ ହିଁ ପ୍ରଚାର ପ୍ରସାର କଲେ। ଗଜପତି ମହାରାଜ ମନ୍ଦିର ଲାଗି ଶୁଭ ଦେଇକରି ଗଲେନ, ହେଲେ ଆଜି ପର୍ଯ୍ୟନ୍ତ ସେ ମନ୍ଦିର ସମ୍ପୂର୍ଣ୍ଣ ନାଇଁ ହେବାର୍ ଏଇଟା ଆମର ଲାଗି ଗୋଟେ ଦୁଃଖର କଥା। ଡକ୍ଟର ଅରୁଣ ନାୟକ ଗୋଟେ ଗ୍ରୁପ୍ ଧରିକିରି ଯାଇଛନ୍ ପାତାଳୀ ଶ୍ରୀକ୍ଷେତ୍ର, ତାଙ୍କଠାନୁ ଶୁନୁ। ମୋ ସାଙ୍ଗେ ଆଉ କିଛି ମା ଭଉଣୀ ଆସିଛନ୍, ଆଉ କିଛି ଭାଇ ଭଉଣୀ ଅଛନ୍। ସମସ୍ତେ ତ ଆମେ ଆସି ନାଇଁ ପାରିଲୁ, ତ ଆମେ ବହୁତ କଷ୍ଟ କରିକିରି ଆମେ ଏଇଟା ତ୍ରିକୁଟ ପର୍ବତ ଯେନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ତାଙ୍କର ଅନ୍ୟାନ୍ୟ ଭାଇ ଭଉଣୀ ଏବଂ ଚତୁର୍ଦ୍ଧାମୂର୍ତ୍ତି ଯେନ୍ ଆମର ତାଙ୍କୁ ଯେନ୍ ଭିତରେ ପାତାଳୀ ରଖା ହେଇଥିଲା, ଯେନ୍ ଗୁମ୍ଫା, ସେ ଗୁମ୍ଫା ଭିତରେ ଆମେ ଏଇଟା ଅଛେ। ଆଗର ଅପେକ୍ଷା ଏବେ ବହୁତ କିଛି ଉନ୍ନତି ହେଇଗଲାନ। ଆଗେ ତ ଆସବାର ଅସୁବିଧା ହେଉଥିଲା, ଏବେ କିଛି ପାହାଚ ତିଆରି କରିଦେଇଛନ୍, ଲୁହାର ପାଉଚ ତିଆରି କରିଦେଇଛନ୍। ଭିତରେ ଇଲେକ୍ଟ୍ରିଫିକେସନ୍ ହେଇଛି, ଲାଇଟ୍ ବି ଜଳୁଛେ। ଭକ୍ତମାନେ ଆସିଛନ୍, ପ୍ରଭୁଙ୍କର ମାନେ ତାଙ୍କର ମହିମାକେ ଧ୍ୟାନ କରିକିରି ଏନ କିଛି ପୂଜା ବି କରିଛନ୍, କିଛି ନଡ଼ିଆ ପଇସା ଏନ ଚଢ଼େଇଛନ୍। ମୁଇଁ ଆଗରୁ 3 ଥର ଖଣ୍ଡେ ଆସିଛେ, ମାନେ ଆଜି ମୋତେ ଦେଖିଲି ଯେ ପୂର୍ବାପେକ୍ଷା ଇହାଦିକା ବହୁତ ସୁବିଧା ହେଇଛେ। ଆଜି ଭକ୍ତମାନଙ୍କର ଲମ୍ବା ଧାଡ଼ି ଲାଗିଛି, ଆସିଛନ୍ ସମସ୍ତେ। ଯିଏ କେହି ବି ଆସବା କିଛି ଅସୁବିଧା ନାଇଁନ। ଅବଶ୍ୟ ପାହାଡ଼ ପର୍ବତ ଚଢ଼ିକି ଆସବା ଟିକେ କଷ୍ଟପ୍ରଦ ହେଉଛି, ଟିକେ କଡ଼ାଏ ହେଲେ ବି ଆଗ ଅପେକ୍ଷା ବହୁତ ଭଲ ହେଇଛେ। ଏମିତି ପହଞ୍ଚିଲା ପରେ ମୁଁ ଯେତେ ପରିଶ୍ରମ କରି ଏମିତି ପହଞ୍ଚିଛେ, ସେଟା ସଫଳ ହେଇଗଲା। ମୋର ମାନେ ଯେନ୍ ଶକ୍ତି କ୍ଷୟ ହେଇଛି ବୋଲି କୁହାଯାଉ ବା ଯେତେ ପରିଶ୍ରମ କରିଛେ, ଯେନ୍ ହାଲିଆ ଲାଗ୍ବାଟା ମୋର ପଳେଇଗଲାନ। ଯାହା ହେଉ, ପ୍ରଭୁଙ୍କର ଇଚ୍ଛା ଥିଲା ବୋଧହୁଏ ଏ ଜୀବନରେ ଆଉ ଆସି ହେବା କି ନାଇଁ ହେବାର ଭିନ୍ନ କଥା। ଆଉ ଆସିଛେ, ପ୍ରଭୁଙ୍କୁ ଦର୍ଶନ କରୁଛେ, ଗୁମ୍ଫା ଭିତରକୁ ବସିଛେ। ଭାଇ ଜଣେ ମୋର ଏଇଟା ଭିଡ଼ିଓ ସୁଟିଂ କରୁଛନ୍। ଆଉ ଏତିକି, ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କର ଲୀଳା ଅପାର। ସେ କେତେବେଳେ କେନ୍ ରୂପରେ କେନ୍ ଭାବରେ ସେ ଦୃଶ୍ୟ ଅଦୃଶ୍ୟ ହେବେ, ସେଟା ତାଙ୍କର। ପାତାଳୀ ଗୁମ୍ଫାକେ ଯେବେ ବି ମୁଁ ଯାଇଛେ, ତୁଳସୀ ଚନ୍ଦନ ଅଗରରେ ମହମହ ବାସ୍ନା ହିଁ ହେଇଯାଇଛି ସବୁ ବହ। ଚାଲୁ, ଆପଣ ବି ସେନେ ପହଞ୍ଚୁ ଆଉ ସେ ବାସ୍ନାରେ ପୁରା ଭିଜି ଯାଉ ଆପଣଙ୍କର ମନ।